ଲୀଳାର ସାକ୍ଷୀ ଏହି ନିଘଞ୍ଚ ଅରଣ୍ୟ ଦାରୁକୋଣ ଲୋକନାଥ ଆଉ ରାଣୀବସା ପାହାଡ଼ର ଗୁମ୍ଫା ଯାହା ଉହାଡ଼ରେ ଦିନେ ଗୁପ୍ତ ହୋଇ ଗୋପନ ଲୀଳା କରିଥିଲେ ଏ ଜାତି ଅସ୍ମିତାର ପ୍ରତୀକ ବଡ଼ବାଡ଼ ସାଆନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ ରକ୍ତବାହୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଛି ସେତେବେଳେ ଆରମ୍ଭ ହୋଇଛି ମଣିମାଙ୍କ ଆତ୍ମଗୋପନ ଲୀଳା ଶ୍ରୀମନ୍ଦିର ଉପରେ ରକ୍ତବାହୁର ଆକ୍ରମଣ ସୂଚନା ପାଇ ସେବକ କୁଳ ଠାକୁରଙ୍କୁ ଲୁଚାଇ ଦେଇଛନ୍ତି ସୁବର୍ଣ୍ଣପୁରର ଏହି ପବିତ୍ର ସ୍ଥାନରେ ସେତେବେଳେ ଉତ୍କଳର ରାଜଧାନୀ ଥାଏ ଯାଜନଗର ବା ଯାଜପୁର ରାଜୁତି କରୁଛନ୍ତି ରାଜା ଶୋଭନଦେବ ଏହି ସମୟରେ ଶ୍ରୀମନ୍ଦିର ପ୍ରତି ବିପଦ ଘନି ଆସେ ବିପୁଳ ସମ୍ପଦର ଭଣ୍ଡାର କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କୁପଦୃଷ୍ଟି ପକାଏ ରକ୍ତବାହୁ ମାଦଳପାଞ୍ଜିର ବର୍ଣ୍ଣନା ମୁତାବକ ଏ ହେଉଛି ଯବନ ରକ୍ତବାହୁ ରକ୍ତବାହୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାକୁ ସମୁଦ୍ର ପଥରେ ଉତ୍କଳ ଆସିଥିଲା ବର୍ତ୍ତମାନର କନିକାଠାରେ ପୋଇତରୁ ଓହ୍ଲାଇ ସେ ଶ୍ରୀକ୍ଷେତ୍ର ଆଡ଼କୁ ଅଗ୍ରସର ହେଲା ଶୋଭନଦେବଙ୍କ ଦ୍ୱିତୀୟ ଅଙ୍କରେ ଏଭଳି କାଣ୍ଡ ଘଟିଥିବା ମାଦଳପାଞ୍ଜିର ବର୍ଣ୍ଣନା କହୁଛି ରକ୍ତବାହୁ ଆକ୍ରମଣର ସୂଚନା ପାଇ ଶ୍ରୀମନ୍ଦିରର ସେବକ କୁଳ ଠାକୁରଙ୍କୁ ଲୁଚାଇ ନେବାକୁ ଯୋଜନା କରନ୍ତି ରିକ୍ତ ହୁଏ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥ ଚାପରେ ବିଜେ କରି ମହାନଦୀ ପଥରେ ଚାଲି ଆସନ୍ତି ସୁବର୍ଣ୍ଣପୁର ଶୂନ୍ୟ ଶ୍ରୀମନ୍ଦିର ଦେଖି ବିଗିଡ଼ିଯାଏ ଯବନ ରକ୍ତବାହୁ ଶ୍ରୀକ୍ଷେତ୍ରରେ ଉତ୍ପାତ କରେ ସମୁଦ୍ର ସଂଲଗ୍ନ ବାଙ୍କି ମୁହାଣରେ ପାଣି ଉଜାଣି ବହେ ଶ୍ରୀକ୍ଷେତ୍ର ଜଳାର୍ଣ୍ଣବ ହୁଏ ଠାକୁରଙ୍କ ସୁବର୍ଣ୍ଣପୁର ବିଜେକୁ ଭକ୍ତ ଦିଅନ୍ତି ମଣିମାଙ୍କ ଆତ୍ମଗୋପନ ଲୀଳାର ନାଁ ଆପଣ ତ ପାତାଳି ଶ୍ରୀକ୍ଷେତ୍ରର ମହିମା ବିଷୟରେ ଶୁଣୁଛନ୍ତି ଜାଣୁଛନ୍ତି ତେବେ ଏଇ ପାତାଳି ଶ୍ରୀକ୍ଷେତ୍ରର ଇତିହାସ ବିଷୟରେ ଆହୁରି ଅଧିକ ଜାଣିବା ଅଧିକ ବୁଝିବା ଶୁଣିବା ଆମ ସହିତ ଏଇ ଅଞ୍ଚଳର ବା ଏଇ ମନ୍ଦିରର ଜଣେ କର୍ମକର୍ତ୍ତା ଅଛନ୍ତି ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ପାତାଳି ଶ୍ରୀକ୍ଷେତ୍ର ବିଷୟରେ ଆହୁରି ଅଧିକ ଜାଣିବା ଆଜ୍ଞା ଆପଣ ତ ଏଠିକାର ଅଧିବାସୀ ଏବଂ ଏହି ମନ୍ଦିର ନିର୍ମାଣ ପଛରେ ବି ମଧ୍ୟ ଆପଣଙ୍କର ପୂର୍ବଜ ଏବଂ ଆପଣଙ୍କର ହାତ ରହିଛି ତେବେ ଏହି ପାତାଳି ଶ୍ରୀକ୍ଷେତ୍ରର ଇତିହାସ ବିଷୟରେ ଆମକୁ କିଛି କୁହନ୍ତୁ ପାତାଳି ଶ୍ରୀକ୍ଷେତ୍ରର ଇତିହାସ ହେଲା ଯେ ରକ୍ତବାହୁ ଆକ୍ରମଣରେ ଜଗନ୍ନାଥ ଯେନ୍ଟାକି ପହଲା କରି ପୁରୀ ଶ୍ରୀମନ୍ଦିର ଛାଡ଼ିକିରି ଇନ୍କେ ଆସିଥିଲେ ତାର ଆଗରୁ ବୋଧହୁଏ କୌଣସି ଆଡ଼େ ଯାଇନାହିଁ ସେ ଯେତେବେଳେ ଆଜି 1500 ବର୍ଷ ହେଲା ଏଇ ଗୁମ୍ଫାରେ ପାତାଳି ହୋଇଥିଲେ ଲୋକମାନେ କହନ୍ତି ଅନେକ ଆମର ସୋନପୁର ଇତିହାସ ଯେଉଁଟା ଅଛି ସେ ସୋନପୁର ଇତିହାସରେ ବି ସେସବୁ ଲିପିବଦ୍ଧ ହୋଇଛି ପୁରୀ ପ୍ରଶାସନ ଆସିକରି ସ୍ୱୀକୃତି ଦେଲେ 2007 ସାଲରେ ତାପରେ ମୂର୍ତ୍ତି ଦେଲେ ମୂର୍ତ୍ତି ଯେମିତି ଦେଲେ ଏଇଟା ଏଇ ମନ୍ଦିର ଆମର ଏଇ ଅଞ୍ଚଳର ଲୋକମାନେ ଆମେ ସମସ୍ତେ ତଳୁ ପଥର ବୁହି ଆସି ଏଠି ମନ୍ଦିର ତିଆରି କଲୁ ଆଉ ଜଗନ୍ନାଥଙ୍କର ପ୍ରତିଷ୍ଠା ଯେଉଁ ବର୍ଷ ହେଲା ଅଷ୍ଟକୁଞ୍ଜ ନାମଯଜ୍ଞ ବହୁତ ଆଡ଼ମ୍ବର ସହିତ ଗଜପତି ମହାରାଜ ବି ଆସିଲେ ଆଉ ଏଠି ସେ ବି ଆସିଲେ ଆମକୁ ବହୁତ ଖୁସି ଲାଗିଲା ଆମେ ଭାବିଲୁ ବର୍ତ୍ତମାନ ଜାଗାର ନିଶ୍ଚୟ ଉନ୍ନତି ହେବ ଗଜପତି ମହାରାଜ ଆସିଲେ ତାପରେ ସରକାରଙ୍କର ବି ଦୃଷ୍ଟି ପଡ଼ିଲା ପଇସା ପତର ବି ଦେଇଛନ୍ କାମ ବି ଚାଲୁଛେ କିନ୍ତୁ ଆହୁରି ବହୁତ କିଛି ଦରକାର ଅଛି ଆସ୍ତେ ଆସ୍ତେ ହେବା ବରଗଛ ମହାବାହୁ ଆଉ ଆତ୍ମଗୋପନର ଲୀଳା ରକ୍ତବାହୁ କବଳରୁ ଦିଅଙ୍କୁ ବଞ୍ଚାଇବାର ପ୍ରୟାସ ଜାରି ରହେ ବଳିଆର ଭୁଜଙ୍କୁ ରକ୍ଷା କରିବା ପାଇଁ ହୁଏ ଯୋଜନା ଦାରୁ ବିଗ୍ରହଙ୍କୁ ମାଟି ଖୋଳି ପାତାଳି କରିଦିଆଯାଏ
ଭୂଇଁ ତଳେ ସମାଧିସ୍ଥ ହୁଅନ୍ତି କୋଟି ଓଡ଼ିଆର ହୃଦୟେଶ୍ୱର। ଶୋକରେ ବୁଡ଼େ ସେବକ କୂଳ, ଲୁହରେ ଭିଜନ୍ତି ଭକ୍ତ। ଆଧୁନିକ ସୁବର୍ଣ୍ଣପୁର ହେଲେ ସେତେବେଳେ ସେ ଏମିତି ନଥିଲା। ଘଞ୍ଚ ଅରଣ୍ୟ, ଚାରିପଟେ ଘେରି ରହିଥିବା ସୁଉଚ୍ଚ ପର୍ବତମାଳା, ଆଉ କୂଳରେ ମହାନଦୀକୁ ଧାରଣ କରିଥିଲା ସିଏ। ଏଣୁ ଏଭଳି ଅଗମ୍ୟ ସ୍ଥାନଟିକୁ ଆପଣାର କରିଥିଲେ ବଡ଼ ଠାକୁର। ଯବନ ରକ୍ତଭାଉ କବଳରୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ଯାଇ ସେବକ କୂଳ ଚାପରେ ବିଜେ କରାଇ ମହାପ୍ରଭୁଙ୍କୁ ପ୍ରଥମେ ଗୋପାଳୀ ଗ୍ରାମରେ ରଖିଲେ, ଯେଉଁଠାରେ ଠାକୁରଙ୍କ ପୂଜାନୀତି ସମ୍ପୂର୍ଣ୍ଣ ହେଉଥିଲା। ହେଲେ ଭୟ ଥମିନଥିଲା। ରକ୍ତବାହୁ ସମ୍ଭବତଃ ଗୋପାଳୀ ଗାଁର ଠାବ ପାଇଯାଇଥିଲା। ଏଣୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ପୁଣି ଆରମ୍ଭ ହେଲା ଯୋଜନା। ପାଖରେ ଥିବା ଅଗମ୍ୟ ଛଳିଆ ପାହାଡ଼ର ବା ତ୍ରିକୁଟ ପାହାଡ଼ର ପାଦଦେଶରେ ଗୋଟିଏ ଗୁମ୍ଫାରେ ସାମୟିକ ଭାବେ ରଖି ପୂଜିବା ପରେ ତାରୁ ବିଗ୍ରହଙ୍କୁ ମାଟି ଖୋଳି ପାତାଳି କରିଦିଆଗଲା। ପରେ ସେହି ସ୍ଥାନ ଚିହ୍ନଟ କରିବାକୁ ବରଗଛଟିଏ ରୋପଣ କରାଗଲା। ଘଟଣା ପାଲଟିଗଲା ଇତିହାସ। ସମୟର ଫୁଟ ଦେଉଟି ଚାଲିଲା। ମାଟି ତଳେ ସମାଧିସ୍ଥ ହେଲେ ଏ ଜାତିର ଇଷ୍ଟ କୋଟି କୋଟି ଓଡ଼ିଆଙ୍କ ଛାତିରେ ଗଭୀର କ୍ଷତ ସୃଷ୍ଟି ହେଲା। ଲୁହରେ ବୁଡ଼ିଲେ ସେବକ, ଭକ୍ତ ଆଉ ଶ୍ରଦ୍ଧାଳୁ। ଦୀର୍ଘ 144 ବର୍ଷ କାଳ ମହାପ୍ରଭୁମାନେ ଏଇ ମାଟି ତଳେ ଲୁଚି ରହିବାର ଲୀଳା କଲେ। ଶୋଭନଦେବଙ୍କ ରାଜତ୍ୱ, ତାଙ୍କ ପରେ ଚନ୍ଦ୍ରକର ଦେବଙ୍କ ଶାସନକାଳ ଭିତରେ ଠାକୁରଙ୍କୁ ମୁକ୍ତ କରାଯାଇପାରେ ନାହିଁ। ମୋଟ 144 ବର୍ଷ କାଳ ପାତାଳି ଲୀଳା କଲେ ବଡ଼ ଠାକୁର। ନବମ ଦଶମ ଶତାବ୍ଦୀ ବେଳକୁ ଉତ୍କଳରେ ରାଜତ୍ୱ କରନ୍ତି କେଶରୀ ବଂଶୀୟ ରାଜା ଯଯାତି କେଶରୀ। ଆଗମନ କରନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ରିକ୍ତ ଶ୍ରୀମନ୍ଦିର ଦେଖି ରାଜାଙ୍କୁ ଏହି ବାବଦରେ ପଚାରନ୍ତି। ଯଯାତି ଶ୍ରୀକ୍ଷେତ୍ର ଆସି ଏ ସମ୍ପର୍କରେ ବୁଝିବାରୁ ସୁବର୍ଣ୍ଣପୁରର ପତ୍ତା ମିଳେ। ସୁବର୍ଣ୍ଣପୁର ଆସି ମହାପ୍ରଭୁଙ୍କ ଜୀର୍ଣ୍ଣୋଦ୍ଧାର କର୍ମ ଆରମ୍ଭ ହୁଏ। ଅଞ୍ଚଳବାସୀଠାରୁ କିନ୍ତୁ ମିଳେନି ଠାକୁରଙ୍କ ପାତାଳି ସ୍ଥାନର ଠିକଣା। ନିରାଶ ରାଜା ଦୁଃଖୀ ହୋଇ ପଡ଼ନ୍ତି। ଏତିକିବେଳେ ନଜର ପଡ଼େ ଗୋଟିଏ ବୃଦ୍ଧା ମହିଳାଙ୍କ ଉପରେ, ଯିଏ ଗୋଟିଏ ନିର୍ଦ୍ଦିଷ୍ଟ ବରଗଛକୁ ମୁଣ୍ଡିଆ ମାରୁଥାନ୍ତି। ଯଯାତି କେଶରୀଙ୍କର ରାଜତ୍ୱ ସମୟରେ ତାଙ୍କର 11 ଅଙ୍କରେ ସେ ପଚାରିଛନ୍ତି ଯେ ଓଡ଼ିଶାର ଆରାଧ୍ୟ, ଉତ୍କଳର ଆରାଧ୍ୟ ବର୍ତ୍ତମାନ କେଉଁଠି ଅଛନ୍ତି। ସେ ଉତ୍କଳର ଆରାଧ୍ୟଙ୍କୁ ଖୋଜି ଖୋଜି ବାହାର କରିବାର ତାଙ୍କର ଭିତରେ ଯେଉଁ ଆବେଗଟା ରହିଲା, ସେ କଥାଟା ଯାଇକି ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା। ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏଇ ସୋନପୁରର ଏଇ ପାତାଳି ଶ୍ରୀକ୍ଷେତ୍ରରୁ ଉଦ୍ଧାର କରାଗଲା। ମାଦଳାପାଞ୍ଜି, ଯେଉଁଥିରେ ଏ ଜାତିର ଇତିହାସ ଲୁଚିଛି, ଯଯାତି କେଶରୀଙ୍କଠାରୁ ଆରମ୍ଭ କରି ଇଂରେଜ ଶାସନ ପର୍ଯ୍ୟନ୍ତ ସମସ୍ତ ବିବରଣୀ ଗୋଟି ଗୋଟି ହୋଇ ସ୍ଥାନିତ ହୋଇଛି, ଯେଉଁଥିରେ ଦିଅଁବର ଉପାଖ୍ୟାନଟି ବିସ୍ତୃତ ଭାବେ ବର୍ଣ୍ଣିତ ରହିଛି। ହେଲେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏହି ଦିଅଁବର? ଠାକୁରଙ୍କ ପାତାଳି ସ୍ଥାନର ଠିକଣା ପାଉନଥିଲେ ରାଜା ଯଯାତି କେଶରୀ। ମନମାରି ବସିଥିବା ରାଜାଙ୍କ ଦୃଷ୍ଟିରେ ପଡ଼ନ୍ତି ବୃଦ୍ଧା। ବରଗଛକୁ ନିର୍ନିମେଷ ନୟନରେ ଅନେଇ ମୁଣ୍ଡିଆ ମାରିବାର ଅଭିପ୍ରାୟ ପଚାରନ୍ତି। ବୃଦ୍ଧାଙ୍କ ଉତ୍ତର, ଏ ହେଉଛି ଦିଅବର, ମୋ ବାପ ଅଜା ଅମଳରୁ ଇଏ ଏମିତି ଠିଆ ହୋଇଛି। କୁହନ୍ତି ୟା ତଳେ କାଳେ ଠାକୁର ଅଛନ୍ତି। ବୃଦ୍ଧାଙ୍କ ଉତ୍ତର ଶୁଣି ଖୁସି ହୁଅନ୍ତି ରାଜା, ପାଇଯାନ୍ତି ଇପ୍ସିତ ଉତ୍ତର। ପାଖରେ ଥିବା କଟୁରିଆ ବ୍ରାହ୍ମଣଙ୍କୁ ଲଗେଇ ବରଗଛ ହଣାଯାଏ। ଓଡ଼ିଆ ଜାତି ନିର୍ନିମେଷ ନୟନରେ ଅନେଇଥାଏ ମାଟି ତଳର ଅଥଳ ଗର୍ଭକୁ। ଏ ଜାତିର ପ୍ରାଣପରା ସେଇଠି ଥାଏ, ମଣିମାଙ୍କ ଶ୍ରୀଅଙ୍ଗ ବିଦୀର୍ଣ୍ଣ ହୋଇସାରିଥାଏ। ମାଟି ସହ ମୌନ ବ୍ରତରେ ମଗ୍ନ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ ଉତ୍କଳ। ଇତିହାସ କହେ ସ୍ଥାନୀୟ ବିରିବନ୍ଧ ଓ ରତନପୁର ଗ୍ରାମରେ ଥିବା ଦଇତା ଓ ପତିମାନଙ୍କୁ ଅଣେଇ ଠାକୁରଙ୍କ ଜୀର୍ଣ୍ଣୋଦ୍ଧାର କରାଯାଏ। ଶୁଦ୍ଧ ପାଟକନାରେ ଗୁଡ଼ାଇ
ठाकुरों जीर्ण अवयव को श्रीक्षेत्र को अणाए जजाति श्रीक्षेत्र निर्माण करती अड़तीस हाथर पोटल मादल ना बा मंदिर महाप्रभु श्री जगन्नाथ पुनः प्रतिष्ठित हमारी निज पावन क्षेत्र श्रीक्षेत्र ब्राह्मण पंडित और कोटी कोटी ओडिया आशीर्वाद से जजाति मिले द्वितीय इंद्रद्युम्न उपाधि जिते बेले ठाकुर को यू उद्धार कले जजाति केसरी से ही समय ठाकुर जो अवयव ठाकुर जो विग्रह दारू विग्रह से नष्ट भ्रष्ट कीटद्रष्ट होता किंतु से कौन कले ब्रह्म को कपड़ा पाट रे गुड़ेकी नेले एवं नुआ मूर्ति निर्माण करी मूर्ति सुमूर्त कले एवं से ब्रह्म को सही स्थापना कले जहाँकि नवकलेवर बोली कहा जाए एवं नवकलेवर परंपरा ओडिशा इतिहास प्रथम जजाति केसरी ही करते जहाँकि पाताली श्रीक्षेत्र जा महाप्रभु से दारु ब्रह्मकर ब्रह्म को स्थापन करा जाए थिला नीलकंदर निवासी आम ठाकुर दिने यही कंदर रही जहार माटी आज भी से ही इतिहास अवगाहन करे ए माटी आज भी मग्न रही महाप्रभु मायारे ता सुगंधरे आज भी भासी आसुची चंदन कर्पूर आउ कस्तूरी गंध ए कंदर ना श्रीजगन्नाथ गुंफा जेउठी महाप्रभु दिने पाताली होइथिले खास सेथि पाए आज भी ए माटी आपण को मंत्रमुग्ध करिब संप्रति सुवर्णपुर ठारो 20 किलोमीटर दूर रही कोट समलाई ब्लक्र त्रिकुट पहाड़ एठारे थिबा गोपाली ग्राम एबे कोट समलाई भावे नामित होइछि। जेउठारे श्री विग्रह माने प्रथमे आश्रय नेइथिले पाखरे बही जाउछि ताळखोल झरणा जहार मीठा पानी को शिवपादुक भावे नामित करिछन्ते स्थानीय लोके। यहापरे गोटे अगम्य पहाड़ को गले गुंफाटे पड़ जहाँ को कहा जाए जगन्नाथ गुंफा। ये से ही गुंफा जोठे महाप्रभु को गुप्त रखा जाता कहा जाए आज मध्य गुंफार बास्ना आपण को मंत्रमुग्ध कर यार अनेक गुंफा अच्छी रहस्यमय गुंफा सबू अच्छी से गुंफा भितर को जड़े थे प्रवेश कलापर से दारु विग्रहंकर जो अस्तित्व तंकर जो अस्मिता से आपे आपे बारी हो जाए एवं रत्न सिंहासन जो बासना से ही बासना यही से जिते बड़े श्रीमंदिर प्रशासन उच्च क्षमता संपन्न प्रतिनिधि दल आसते सुरेश कुमार महापात्रंकर अध्यक्षतारे से माने से बासना पाई से रत्न सिंहासन बासना गराबड़ू निजोगर 72 जन सेवायत एक क्षेत्र को आसिकी यार माटीर से बासना से जगन्नाथं बासना पाई तेणु एक क्षेत्र अतीब पवित्र छलिया पहाड़ तारुकोण पहाड़ अंतर्गत से श्रीजगन्नाथ गुंफा जहाँ को वर्तमान समय श्रीजगन्नाथ गुंफा नाम नामित करु गुंफार विगत शह शह वर्ष पूर्वे यही महाप्रभु श्रीजगन्नाथ को दारु विग्रह को यही लुचाई की रखा जाता पखापाखि 90 वर्ष लुचाई की रखा जाता जहाँ इतिहास कहूँ तेज आम अधिक जाणी गुंफार महात्म्य विषय ये कहीं ठाकुर को लुचा होता
ଏବଂ ଯେଉଁ ରକ୍ତବାହୁର ଆକ୍ରମଣ ଭୟରେ ଏଠି ଲୁଚା ହେଇଥିଲା ବୋଲି ଯାହା ବିଶ୍ୱାସ ରହିଛି ବା ଯେଉଁ କିମ୍ବଦନ୍ତୀ ରହିଛି ସେ ବିଷୟରେ ଅଧିକ କିଛି ଜାଣିବା ଆମ ସହିତ ଏଇ ଗୁମ୍ଫାରେ ଯେଉଁ ବିଗ୍ରହ ବର୍ତ୍ତମାନ ପୂଜା ପାଉଛନ୍ତି ତାଙ୍କୁ ଯିଏ ପୂଜା କରୁଛନ୍ତି ସେଇ ପୂଜକ ଆମ ସହିତ ଉପସ୍ଥିତ ଅଛନ୍ତି ଆଜ୍ଞା ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ତେବେ ଏଇଠି ଯେଉଁ ବର୍ତ୍ତମାନ ଦାରୁ ବିଗ୍ରହ ପୂଜା ପାଉଛନ୍ତି ଗୋଟେ ବିଶ୍ୱାସ ରହିଛି ଯେ ଏଇଠି ପୂର୍ବରୁ ଠାକୁରଙ୍କୁ ଲୁଚା ହେଇଥିଲା ତା ବିଷୟରେ ଟିକେ କୁହନ୍ତୁ ଏଠି ଆଗରୁ ସେ ରକ୍ତବାହୁ ଟାଇମ୍ରେ ଯେତେବେଳେ ଆକ୍ରମଣ ହୋଇଥିଲା ପ୍ରଭୁଙ୍କୁ ଏଠି ପାତାଳି କରାହୋଇଥିଲା ଏବଂ 45 ବର୍ଷ ଧରି ଖୋଲା ମଣ୍ଡପରେ ପ୍ରଭୁ ପୂଜା ପାଇଥିଲେ ଏବଂ ତାପରେ ଏଠି 49 ବର୍ଷ ଆସିକରି ଏଠି ପୂଜା ପାଇଛନ୍ତି ଏବଂ ପାତାଳି ହୋଇଛନ୍ତି ଆମର ସବୁ ଅଛି ଏଠି ଯେଉଁ ଆପଣ ପୂଜା କରୁଛନ୍ତି କେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି ବହୁତ ସଂଖ୍ୟାରେ ଲୋକ ରହିଛି ଲୋକଙ୍କର ଏଠି ବହୁତ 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 ଆଡ଼ୁ ଆସୁଛନ୍ତି ଲୋକ ବାହାରୁ ବି ଆସୁଛନ୍ତି ଏବଂ ତାଙ୍କର ମନସ୍କାମନା ତାଙ୍କର ଗୁହାରି କରୁଛନ୍ତି ଏବଂ ପାଉଛନ୍ତି ଏବଂ ସେ ବିଶ୍ୱାସ ଅଛି ବହୁତ ଆସୁଛନ୍ତି ଅଞ୍ଚଳର ଲୋକମାନେ ଭାଗବତରେ ଗୋଟେ ଜଗନ୍ନାଥ ଦାସ ଲେଖିଛନ୍ତି ଯାହା ନାମରେ ଭୟ ହରେ ସେ କିମ୍ପା ଯଶୋଦାଙ୍କୁ ଡରେ ଚକ୍ଷୁ ଅଞ୍ଜନ ଘଷି କରେ ପଡ଼ିଲେ ଜନନୀ ପୟରେ ମାନେ ସିଏ ହେଉଛି ମୁଁ ଭାବୁଛି ସିଏ ହେଉଛି ଏସବୁ ତାଙ୍କରି ଲୀଳା ନହେଲେ ସେ ରକ୍ତବାହୁକୁ ଡରିକିରି ଏଇ ସାରା ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ଏଠି ଆସିକି ପାତାଳି ହେବେ ଏଇଟା ନିଶ୍ଚିତ ଭାବରେ ତାଙ୍କର ନିଜ ରଚିତ ଲୀଳା ବୋଧେ ତାଙ୍କର ଏଇ ଯେଉଁ ମନୋରମ ପରିବେଶ ଏଇ ଭିତରେ ଆସିକି ତାଙ୍କ ରହିବାର ଇଚ୍ଛା ହେଲା ସେ ଆସିକି ଏଠି 144 ବର୍ଷ ଲୀଳା କଲେ ତାପରେ ସବୁ ସମାନ ହେଇଗଲା କେହି ଜାଣିପାରିଲେନି ଏହି ଗୁମ୍ଫା ଏମିତି ଏକ ମନୋରମ ସ୍ଥାନରେ ରହିଛି ଯାହାର ଚାରିପଟେ ସବୁଜିମାରେ ପୂର୍ଣ୍ଣ ଦୂରରୁ ଦିଶୁଛି 3 ପାହାଡ଼ ବେଶ ଲଗାଲଗି ବେଶ ସୁଦୀର୍ଘ ନା ଲୋକନାଥ ପାହାଡ଼ ରାଣୀବସା ପାହାଡ଼ ଓ ଦାରୁକୋଣ ପାହାଡ଼ ଏବେ ମଧ୍ୟ ଏହି ପର୍ବତ ସଂଲଗ୍ନ ଏମିତି ଅନେକ ଗାଁ ରହିଛି ଦେଉଳଝରି ଓଡ଼ଶିଙ୍ଗା ଯେଉଁଠି ଶ୍ରୀକ୍ଷେତ୍ର ଚଳଣୀର ଭ୍ରମ ସୃଷ୍ଟି ହୁଏ ଉପକୂଳ ଓଡ଼ିଶାର ରଘୁରାଜପୁରରେ ଯେଉଁ ପଟ୍ଟଚିତ୍ର ଓ ଗଞ୍ଜପା ଖେଳ ପରମ୍ପରା ରହିଛି ଏଠାରେ ମଧ୍ୟ ଦେଖିବାକୁ ମିଳେ ପୁରୀ ଶ୍ରୀମନ୍ଦିରରେ ଯେମିତି ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ଲାଗି ରହିଥାଏ ସେମିତି ଏହି ପାତାଳି କ୍ଷେତ୍ରରେ ମଧ୍ୟ ଆମେ ଯତ୍ପର ନାସ୍ତି ଚେଷ୍ଟା କରିଛୁ ପୁରୀର ଅବିକଳ ରୀତିନୀତି ଆମେ ଏଠି ପାଳନ କରିବା ପାଇଁ ଯେଉଁ ଦିନଠୁ ଠାକୁରଙ୍କୁ ପ୍ରତିଷ୍ଠା କରାହେଲା ଏଠି ଗଜପତି ମହାରାଜ ଆସିଲେ ପ୍ରତିଷ୍ଠା ହେବା ପରେ ପରେ ରଥଯାତ୍ରା ହେଲା ରଥଯାତ୍ରା ଯେଉଁ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମଟା ଆମର ହେଲା ସେଇଦିନଠୁ ଆମର ପିଲାମାନେ ଏଠି ଉତ୍ସୁକତାର ସହିତ ନିଜେ ମାନେ ସ୍ୱତଃ ବାହାରି ପଡ଼ିଲେ ନା ଆମେ ମହାନଦୀରୁ ପାଣି ଆଣିବୁ ସେଇଦିନଠୁ ମହାନଦୀରୁ ପାଣି ଖାଲି ପାଦରେ ଚାଲି ଚାଲି ଭକ୍ତମାନେ ଯାଇକି ପାଣି ଆଣନ୍ତି 108 ଗରା ପାଣି ଆଉ ସେଇ ପାଣିରେ ଜଗନ୍ନାଥଙ୍କୁ ବଳଭଦ୍ରଙ୍କୁ ସୁଭଦ୍ରାଙ୍କୁ ସୁଦର୍ଶନଙ୍କୁ ମହାସ୍ନାନ କରାଯାଏ ତାପରେ ପ୍ରଭୁ ଅଣସରରେ ରୁହନ୍ତି ଯେମିତି ସେଠି ରୀତିନୀତି ଏଠି ବି ପଟ ଦିଅ ସେଇ ପଟ ଦିଅଙ୍କୁ ଲୋକ ଦର୍ଶନ କରନ୍ତି ତାପରେ ସେଠି ଅଲାରନାଥ ଯାଆନ୍ତି ଏଠି କିନ୍ତୁ ଗୁମ୍ଫାକୁ ଯାଆନ୍ତି ରଥଯାତ୍ରା ବି ଗୋଟେ ପ୍ରକାର ପୁରୀର ଭ୍ରମ ସୃଷ୍ଟି କରେ ଏଠି ଆପଣଙ୍କ ପାର୍କିଂ ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା ଏଠୁ ଯଦି ଜଣେ ଲୋକ ଚାଲିକି ଗାଁ ଭିତରକୁ ଯିବ ତାକୁ ଅତି କମ୍ରେ 2 ସମୟ ଲାଗୁଛି ମାନେ ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ ରଥଯାତ୍ରା ବାହୁଡ଼ା ଯାତ୍ରା ଆମର ନୀଳାଦ୍ରି ବିଜେ ତାପରେ ଆମର ମହୋତ୍ସବରେ 2006 ମହୋତ୍ସବର ଆରମ୍ଭ କଲୁ ଯେଉଁ ମହୋତ୍ସବର ଆରମ୍ଭ କଲୁ ଜଗନ୍ନାଥଙ୍କର କୃପା ଲୋକମାନେ କହିଲେ ଜଙ୍ଗଲ ଭିତରେ କେମିତିକିରି ହେବା କାଣା ହେବା ଆମେ ସମସ୍ତେ ଜାଗାରେ ଚିନ୍ତା କଲୁ ଭୟ ବି ମନରେ ଥାଏ କିନ୍ତୁ ବିନା ବାଧା ବିଘ୍ନରେ ଏତେ ଜମା ଜନସମାଗମ ହେଲା ଯେ ଭାବବାର ବାହାରେ ଐତିହାସିକ ତଥ୍ୟ କୁହେ ମହାପ୍ରଭୁ ସୋନପୁର ଆସିଲା ବେଳେ ତାଙ୍କ ସହ ଆସିଥିବା କିଛି ସେବକ ଏଠାରେ ରହିଯାଇଥିଲେ ଏବଂ ସେଇମାନଙ୍କ ପାଇଁ ଏ ସମସ୍ତ ପରମ୍ପରା ଉପକୂଳ ଓଡ଼ିଶାରୁ ଓଡ଼ିଶାର ପଶ୍ଚିମାଞ୍ଚଳକୁ ସମ୍ପ୍ରସାରିତ ହୋଇଛି ଲୀଳାମୟ ଜଗନ୍ନାଥଙ୍କ ଏହା ପ୍ରଥମ ଲୀଳାକ୍ଷେତ୍ର ଯେତିକି ଅନନ୍ୟ ସେତିକି ମନୋରମ ପାଇ
2007 ଏହାର ବିକାଶ ପାଇଁ ସରକାର ଚିନ୍ତା କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଠାକୁ ଯାଇ ତନଖି କରିଥିଲେ। ଏବେ ସ୍ଥିତି ଆପଣଙ୍କ ସମ୍ମୁଖରେ, ଏହାକୁ ଆହୁରି କେମିତି ଆଗକୁ ନେବୁ? ମାନେ ପ୍ରତ୍ୟେକ ମଣିଷ ପାଖରେ ପାତାଳି ଶ୍ରୀକ୍ଷେତ୍ର ଗୋଟେ ଜାଗା ଅଛି, ଅନ୍ତତଃ ଓଡ଼ିଶାର ପ୍ରତ୍ୟେକ ଜନମାନସରେ କେମିତି ଭରି ହେଇଯିବ ସେଇ ଚିନ୍ତାରେ ଆମେ ଅଛୁ।